सेवन करने बड़दाण्ड को जावाक अपेक्षारत श्रद्धालु भक्त मान एपटे महिला गेट एपटे पुरुष गेट
7 7 ମାନେ 6 7,000 ଆଉ ସାତ ପାଖାପାଖି ସେଇ 6,500 900 900 850 900 850 900 ଚାଲୁଛି। ବଡ଼ଦାଣ୍ଡରେ ଭକ୍ତମାନଙ୍କର ପ୍ରସାଦ ସେବନ।
ଏଠାରେ ଶ୍ରଦ୍ଧାଳୁ ଭକ୍ତଗଣ ବାହାରିବେ। କାଲି
ମାଉସୀ ଦାମ ଏଠି ଅଧିକା ଲୋକ ମାରିଥାନ୍ତି ଏତିକି ଲୋକ ହଉଛନ୍ତି। लाइट